ନମସ୍କାର, ମୁଁ ଧନେଶ୍ୱର ସାହୁ। ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମର ଓଡ଼ିଆ ନୀତିବାଣୀ ଧାରଣାରେ ପୁଣି ଥରେ ସ୍ୱାଗତ। ଆପଣମାନଙ୍କୁ ମୋର ଗୋଟିଏ ନିବେଦନ, ଆମ ଓଡ଼ିଆ ଅନୁଚିନ୍ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଯଦି ଭିଡ଼ିଓରେ କିଛି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ ଦିଅନ୍ତୁ। ତ ଫ୍ରେଣ୍ଡ, ଆସ ଆଜି ଆମେ ଓଡ଼ିଆ ଅନୁଚିନ୍ତା ବିଷୟରେ କିଛି ମହତ୍ତ୍ୱପୂର୍ଣ୍ଣ ବାଣୀ ଶୁଣିନେବା। ଜୀବନରେ ସଫଳ ହେବାକୁ ହେଲେ ଏକା ଏକା ଆଗେଇବାକୁ ହୁଏ। ଯେତେବେଳେ ଆମେ ସଫଳ ହେଉ, ସେତେବେଳେ ଲୋକେ ଆପେ ଆପେ ଆମ ପଛରେ ଆସନ୍ତି। ଜୀବନରେ ସେହି ବ୍ୟକ୍ତିମାନେ ଅସଫଳ ହୁଅନ୍ତି, ଯେଉଁମାନେ କେବଳ ଚିନ୍ତା ହିଁ କରନ୍ତି କିନ୍ତୁ କର୍ମ କରନ୍ତି ନାହିଁ। ସମସ୍ୟା ତ ସମସ୍ତେ ସୃଷ୍ଟି କରିପାରିବେ, ହେଲେ ସମାଧାନ କରିବା ଲୋକ କମ୍। ତେଣୁ ସମସ୍ୟା ନୁହଁ, ନିଜେ ଜଣେ ସମାଧାନର ମାଧ୍ୟମ ହୁଅ। ସମସ୍ୟାର ସାମ୍ନା କର, କେବେ ବି ଡରନି, ତେବେ ଯାଇ ସମାଧାନ କରିପାରିବ। ନଚେତ୍ ଜୀବନ ସାରା ସମସ୍ୟାକୁ ଡରି ଲୁଚୁଥିବ ସିନା, ହେଲେ ସମସ୍ୟା ତୁମ ପିଛା ଛାଡ଼ିବ ନାହିଁ। ଆମେ ମଣିଷମାନେ ହିଁ ବିଶ୍ୱାସ ରଖୁ ଯେ ଜଣେ ବା କ'ଣ କରିପାରିବ। କିନ୍ତୁ ଦେଖ ସୂର୍ଯ୍ୟକୁ, ସେ ତ ପୁଣି ଏକା ଏକା ଚମକି ସାରା ବିଶ୍ୱକୁ ଆଲୋକିତ କରିପାରୁଛି। ସେମିତି ମଣିଷ ହେବାକୁ ଚେଷ୍ଟା କର। ଦିନେ ନା ଦିନେ ସଫଳ ହୋଇ ସେଇ ସୂର୍ଯ୍ୟକୁ ଆମେ ଏକା ଏକା ଚମକେଇ ଦେବା। ଆଜି ପାଇଁ ଏତିକି, ପ୍ରିୟ ଜ୍ଞାନୀ ଗୁଣୀ ମଣ୍ଡଳୀ। ଆଗାମୀ ଦିନରେ ପୁଣି ଥରେ ଦେଖା ହେବା। ନମସ୍କାର, ଜୟ ଜଗନ୍ନାଥ।